ତଣ୍ଟି ଚିପିକିରି ମାରିଲା ବେଳେ ବାପ ଦେଖିକିରି ପାଟି କରିକି ବଡ଼ ପୁଅକୁ ମାରିଲେ, ମାରି କହିଲେ ବିଦା ହେଇଯା ମୋ ଘରକୁ, ମାରିଛୁ କ'ଣ ମୋ ପିଲାକୁ। ସିଏ ହଉ କହିଲେ ଆଜି ଆମେ ଦେଖେଇଦେବୁ ଯାଉଛୁ, ଅପେକ୍ଷା କର କହିକି ଯାଇକିରି ଫାଣ୍ଡିରେ ଯାଇ ପହଞ୍ଚିଯାଇଛନ୍ତି। ଫାଣ୍ଡିରେ ଯାଇକିରି ଆମ ନାଁରେ ଏଫଆଇଆର ଦେଇ ଆସିକି ପୋଲିସ ବାଲା ଆସିକିରି ଖାଲି ଆମ ବେଳେବେଳେ ଚାବି ମାଗିଲେ ତାଙ୍କ ବାପାକୁ, ଘର ଚାବି ଦେଇ ଘର କ'ଣ ପୁଅକୁ ତଡ଼ି ଦେଇଛନ୍ତି ନା। ଶୁଣନ୍ତୁ ମୁଁ ଏଇ କାରଣ ବାପା ସମ୍ପତ୍ତି ଗୁଡ଼ାକ ବିଦା କରିକିରି ଘରେ ରହିଛି, ଆଉ ଅଜା ସମ୍ପତ୍ତିରେ ପୁଅ ମାଲିକ ବାପା ମା କ'ଣ ମାଡ଼ ଗାଳି ଖାଇବେ, ଏମିତି ଦେଖିବେ ପିଲା ମାରିବେ କିଛି କହିବେନି। ତମରି ଭଳିଆ ବାପା ମା କେତେ ଗଡ଼ ଗଡ଼ ହେଉଛନ୍ତି ରାସ୍ତା କଡ଼ରେ, ତୁମେ କ'ଣ ଏକା ହେଇଛ ଆଉ କ'ଣ ହେଇଗଲା ବାହାର, ତମ ଜିନିଷ ନେଇକି ତମେ ଘରେ ରଖ, ତମ ଜିନିଷ ତମେ ତୁରନ୍ତ ବିଦା କର। ମୁଁ 4 ମାସ ତଳେ ଦେଇଥିଲି ଯେ ହାଣି ଦେଇଥିଲେ ଦିନ ଦୁଇପହରେ ମୋ ଘରେ ପଶିକିରି ପୁତୁରା, ମୁଁ ରକ୍ତ ହାତ ସେଇ ପୁଅ ବୋହୁ ଦିଅନ୍ତା କହିଥିଲେ, ମୋ ଗୋଡ଼ ହାତ ଫାଟିକିରି ମୁଁ ସବୁଆଡ଼କୁ ଯାଇଛି, ମୋ କଥା କେହି ଶୁଣିଲେନି। ବର୍ତ୍ତମାନ କ'ଣ ଦାବି ରହୁଛି? ବର୍ତ୍ତମାନ ମୋତେ ଯେଉଁ ଅଣା ଗୁଣ୍ଡା ମୋତେ ପ୍ରାଣ ଦେବ ବୋଲି ମୋ ଛୁଆ ପିଲା ନାହିଁ, ମୁଁ ରାତି ବିକାଳି କେମିତି ରହିବି? ବର୍ତ୍ତମାନ ଯେଉଁ ଆସିଛନ୍ତି ଦାବି କ'ଣ ରହୁଛି? ଦାବି ରଖୁଛି ସେ ପୁଅ ବୋହୁ ମୋର ଦରକାର ନାହିଁ, ସେ ପୁଅ ବୋହୁଙ୍କ କତିରେ ମୁଁ ରହିପାରୁନି ନା, ତାଙ୍କୁ ମୁଁ ପାଖରେ ରଖିଲେ ମୋତେ ପ୍ରାଣ ଦେବ ଭୟ, ମୁଁ କେଉଁଠି ରହିପାରୁନି। କୃଷ୍ଣ ଶାସନ ଘରଟା ବିଟ କ'ଣ ଅଭିଯୋଗ ଅଛି ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟ? ମୋ ପୁଅ ବୋହୁ ମୋ ନାତିର ତଣ୍ଟିକି ମାରିକି ତଣ୍ଟିକି ଚିପୁଥିଲେ, ମୁଁ ଯାଇ କହିବାରୁ ସେ ମୋତେ ମାରଧର କଲେ, ମାରଧର କରିକିରି କହିଲେ ତୋ ଗାଡ଼ିରେ କିଆ ପୁରେଇ ଦେଉଛୁ ରହ, ଏହା କହିକିରି ଥାନାକୁ ଗଲେ, ଥାନାରେ ଯାଇକି ପହଞ୍ଚିଲେ ତାଙ୍କର କ'ଣ ଅଭିଯୋଗ ସେ ଦେଲେ, କିନ୍ତୁ ଥାନା ବାବୁକି ଗାଡ଼ି ଆଣିକି ମୋ ଦ୍ୱାରରେ ପହଞ୍ଚି ମୋତେ ସଜାସଜି କଲେ, ମୋତେ ସଜାସଜି କରିକି କହିଲେ ଚାବି ଦେ ସେ ରହିବେ, ମୁଁ ଚାବି ନ ଦେବାରୁ ସେ କ'ଣ ତୋ ସମ୍ପତ୍ତି ହେଲେ ଅଜା ସମ୍ପତ୍ତିରେ ନାତି। ବର୍ତ୍ତମାନ ମୋ ପୁଅ ବୋହୁ ମୋ ଘରେ ଛାଡ଼ି ନେଇ ଆସୁଛନ୍ତି, ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ସେଥିପାଇଁ। କିନ୍ତୁ ଆପଣ ଥାନାରେ ଅଭିଯୋଗ କରୁନାହାନ୍ତି? ତିର୍ତ୍ତୋଲ ଥାନାରେ ତ ଅଭିଯୋଗ କରିପାରୁଛନ୍ତି? ବହୁତ ଅଭିଯୋଗ ମୁଁ କରିଛି ସାର୍। ନାଇଁ କିନ୍ତୁ ତୁମର ବର୍ତ୍ତମାନର ଘଟଣା ଉପରେ କାଇଁ ଅଭିଯୋଗ କରୁନାହାନ୍ତି? ନାହିଁ ସାର୍, ବର୍ତ୍ତମାନ ଆପଣଙ୍କ ଯେ ଫାଣ୍ଡି ଅଛି, କନକପୁର ଫାଣ୍ଡି ଅଛି, ତିର୍ତ୍ତୋଲ ଥାନା ଅଛି, ମୁଁ ଦେଖିଲି ମୋର ବିଶ୍ୱାସ ତ୍ରୁଟି ହେଲା ତାଙ୍କ ଉପରୁ, ମୁଁ ସେଥିପାଇଁ ଆସିଛି। ବିଶ୍ୱାସ ତୁଟିଲା କେମିତି? ଆପଣ ତ ଅଭିଯୋଗ କଲେ କ'ଣ? ମୁଁ ବହୁତ ଅଭିଯୋଗ କଲା ପରେ ସେମାନେ ଶୁଣନ୍ତି ନାହିଁ, ଓଲଟି ମୋତେ ଚାର୍ଜ କଲେ। ନା ଏ ଯେଉଁ ଘଟଣା ବିଷୟରେ ଆପଣ କେତେ ଯାଇକି ଅଭିଯୋଗ କରିଛନ୍ତି? ଏ ଘଟଣା ଭିତରେ ଗାଡ଼ି ଆସିକି ମୋ ଦ୍ୱାର ପହଞ୍ଚି, ମୁଁ ଆଉ ଯିବି କେଉଁଠି? ଆପଣ ଗୋଟେ କାଉଣ୍ଟର ଅଭିଯୋଗ କରିପାରିଥାନ୍ତେ ଯଦି ପୁଅ ପଣ୍ଡାରେ ଅଭିଯୋଗ କରିଛି, ଆପଣ କାଉଣ୍ଟର ଅଭିଯୋଗ କରିପାରିଥାନ୍ତେ? ହଁ, କାଉଣ୍ଟର ପାଇଁ ଏଇଠି ଆସିଛି ଜିଲ୍ଲା ଏସ୍ପିଙ୍କ କତିକି, ଏସ୍ପିଙ୍କ କତିକି ଆସିଛି ଅଭିଯୋଗ କରିବା। ରହିବେ ନାହିଁ, ରହିଲେ ଇଏ କିନା ଖାଲି ନାଗିବ, ମୋ ଜୀବନ ପ୍ରତି ବିପଦ। ଠିକ୍ ଅଛି।